ଯୁଗେ ଯୁଗେ ଭକ୍ତ ଭଗବାନଙ୍କ ସମ୍ପର୍କ ଅତି ନିବିଡ଼। ଏଭଳି ଶ୍ରୀକ୍ଷେତ୍ର ପୁରୀରେ ଅର୍ଜୁନ ପଣ୍ଡା ନାମକ ଜଣେ ବ୍ୟକ୍ତି ନିଜ ପରିବାର ସହିତ ବାସ କରୁଥିଲେ। ତେବେ ଅନେକ ଅଭାବ ଅନାଟନ ମଧ୍ୟରେ ରହୁଥିଲେ। ଏମିତି କେବେ କେବେ ଭୋକ ଉପାସରେ ମଧ୍ୟ ଦିନ କାଟିବାକୁ ପଡ଼ୁଥିଲା। ଅର୍ଜୁନ ପଣ୍ଡା ଦୈନିକ ନିତ୍ୟକର୍ମ ସାରି ଗୀତା ପାଠରେ ନିମଗ୍ନ ହୋଇଯାଆନ୍ତି। ତେବେ ଲୋକମାନେ ତାଙ୍କୁ ଗୀତା ପଣ୍ଡା ନାମରେ ସମ୍ବୋଧିତ କରୁଥିଲେ। ଗୀତା ପଣ୍ଡା ଅନେକ ଗାଁ ବୁଲିବା ପରେ ମଧ୍ୟ ଅଳ୍ପ ସ୍ୱଳ୍ପ ଭିକ୍ଷା ମିଳୁଥିଲା। ଗୀତା ପଣ୍ଡାକୁ ତାଙ୍କ ପତ୍ନୀ କୋହଭରା କଣ୍ଠରେ କହନ୍ତି ଯେ ଏତିକିରେ ଆମର ପିଲା ଛୁଆଙ୍କର ମଧ୍ୟ ପେଟ ପୁରୁନାହିଁ। କିନ୍ତୁ ଗୀତା ପଣ୍ଡା ତାଙ୍କ ପତ୍ନୀକୁ ବୁଝାଇ କହନ୍ତି ଭଗବାନଙ୍କ ଉପରେ ଭରସା ରଖ, ସେ ଦିନେ ନା ଦିନେ ଏପରି ଅସୁବିଧାରୁ ଉଦ୍ଧାର କରିବେ। ଗୀତା ପଣ୍ଡା ସବୁକିଛି ଭଗବାନ ଶ୍ରୀ ଜଗନ୍ନାଥଙ୍କ ସମର୍ପିତ କରିଦିଅନ୍ତି। ଏହିପରି ସକାଳୁ ଗାଧୁଆ ପାଧୁଆ ସାରି ଗୀତା ପଢ଼ିବାରେ ବ୍ୟସ୍ତ ହୋଇଯାଆନ୍ତି। କିଛି ଶ୍ଲୋକ ପଢ଼ିବା ପରେ ତାଙ୍କୁ ଏକ ଅପୂର୍ବ ଉପଲକ୍ଷିତ ଲାଗେ। ଏଭଳି ଦିନେ ତାଙ୍କ ପତ୍ନୀ କ୍ରୋଧ ହୋଇ କହନ୍ତି ଆଜି ଖାଇବା ପାଇଁ ଦାନା ମୁଠା ମଧ୍ୟ ନାହିଁ, ଆମେ ଦୁଇ ପ୍ରାଣୀ ଭୋକରେ ରହିଯିବା। ତେବେ ଏହି ଛୁଆମାନେ ଭୋକରେ କେମିତି ରହିପାରିବେ? କେବଳ ଘରେ ବସି ଗୀତା ପଢ଼ିଲେ ଆପଣା ଛାଏଁ ଆସିବନି, କିଛି ତ ମେହନତ କର। ଏପରି ଭାବେ କ୍ରୋଧରେ ତାଙ୍କ ପତ୍ନୀ ଭଲ ମନ୍ଦ ଗାଳି କଲେ। ଗୀତା ପଣ୍ଡା ଚୁପଚାପ ଭାବେ ସବୁ ଶୁଣି ସହି ନିଅନ୍ତି। ତାପରେ ଏକ ଶ୍ଲୋକ ପଢ଼ନ୍ତି ଯାହାର ଅର୍ଥ ଥିଲା ଯିଏ ମୋର ଦିବ୍ୟସ୍ୱରୂପକୁ ଧ୍ୟାନରେ ରଖି ପୂଜା ଆରାଧନା କରୁଛି ମୁଁ ତାର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିଥାଏ। ତାପରେ ତାଙ୍କ ପତ୍ନୀ କହି ଉଠିଲେ କ'ଣ କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପାଇଁ ଭୋଜନ ସାମଗ୍ରୀ ପଠାଇଦେବେ? ଗୀତା ପଣ୍ଡା ଏକଥା ଶୁଣି କ୍ରୋଧିତ ହୋଇଗଲେ। ତାଙ୍କ ପତ୍ନୀ ତ ପ୍ରଥମରୁ ହିଁ ରାଗରେ ଥିଲେ। ତାଳପତ୍ରରେ ଲିଖିତ ଗୀତାର ଶ୍ଲୋକ ଉପରେ ତାଙ୍କ ପତ୍ନୀ 3ଟି ଗାର କାଟିଦେଲେ। ପତ୍ନୀଙ୍କର ଏ ବ୍ୟବହାର ଦେଖି ଗୀତା ପଣ୍ଡାର କ୍ରୋଧର ସୀମା ରହିଲା ନାହିଁ। ତେବେ ଝୁଲାରେ ଗୀତାକୁ ଧରି ହାତରେ ଭିକ୍ଷା ପାତ୍ର ଧରି ଭିକ୍ଷା ପାଇଁ ବାହାରି ଗଲେ ଗୀତା ପଣ୍ଡା। ଅତି ପ୍ରିୟ ଭଗବତ ଗୀତାର ଏପରି ଅବସ୍ଥା ଦେଖି ବହୁ ମର୍ମାହତ ହେଲେ। ଆଖିରୁ ଧାର ଧାର ଲୁହ ବୋହିବାକୁ ଲାଗିଲା। ପ୍ରଭୁ ଜଗନ୍ନାଥଙ୍କୁ ଗୀତା ପଣ୍ଡା କହିବାକୁ ଲାଗିଲେ ହେ ଭଗବାନ, ମୋ ପାଇଁ ଗୀତାର ଏପରି ଅବସ୍ଥା, ହେ ପ୍ରଭୁ ମୋତେ କ୍ଷମା କରିଦେବେ। ଏପଟେ ଗୋଟାଏ ବାଳକ ପଣ୍ଡାଙ୍କ ଘର ଦ୍ୱାର ମୁହଁରେ ଛିଡ଼ା ହୋଇ ଉଚ୍ଚସ୍ୱରରେ ଡାକିବାକୁ ଲାଗିଲା। ବାଳକର ଡାକ ଶୁଣି ପଣ୍ଡାଙ୍କ ପତ୍ନୀ ବାହାରି ଆସି ଦେଖନ୍ତି ତ ବାଳକ ଜଣକ ବହୁ ପ୍ରକାରର ଖାଦ୍ୟ ବ୍ୟଞ୍ଜନ ବୋହି ତାଙ୍କ ଦ୍ୱାର ମୁହଁରେ ଛିଡ଼ା ହୋଇଛି। ଏହା ଦେଖି ପଣ୍ଡାଙ୍କ ପତ୍ନୀ ମନେ ମନେ ବିସ୍ମିତ ହେଲେ। ଏହି ବାଳକ କହିଲା ମା ତମ ପତି ଏସବୁ ପଠାଇଛନ୍ତି, କିନ୍ତୁ ସାରା ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଥିବା ବେଳେ ଏତେ ପ୍ରକାର ସାମଗ୍ରୀ ଦେଖି ଆଶ୍ଚର୍ଯ୍ୟ ତ ହେଲେ, ପୁଣି ଭୋକରେ ପାଟିରୁ ଏକ ଶବ୍ଦ ମଧ୍ୟ ବାହାରିଲା ନାହିଁ। ମନେ ମନେ କେବଳ ଭାବିବାକୁ ଲାଗିଲେ। ତେବେ ହଠାତ୍ ତାଙ୍କ ନଜର ବାଳକର ମୁହଁକୁ ଗଲା। ପଣ୍ଡାଙ୍କ ପତ୍ନୀ କହିଲେ ପୁଅ ତମ ମୁହଁରେ କାହିଁକି ରକ୍ତ ଛିଟା ଲାଗିଛି? ସେଇଠୁ ଏହି ବାଳକ କହିଲା ଦୁଇ ଜଣଙ୍କ ଲଢ଼େଇ ମଧ୍ୟରେ ମୋ ଜିଭ ଅଳ୍ପ କଟିଯାଇଛି, ତେଣୁ ରକ୍ତ ବାହାରୁଛି। କିଛି ସମୟ ପରେ ଠିକ୍ ହୋଇଯିବ। ସମୟ ହେବାରୁ ଗୀତା ପଣ୍ଡା ଘରକୁ ଫେରିଲେ। ଘରକୁ ପ୍ରବେଶ ମାତ୍ରେ ପଣ୍ଡାଙ୍କ ନାକରେ ତୁଳସୀ ଚନ୍ଦନ ମହକ ବାସିବାକୁ ଲାଗିଲା। ଗୀତା ପଣ୍ଡା ଦେଖନ୍ତି ଯେ ତାଙ୍କ ଘରେ ବହୁ ପ୍ରକାର ଖାଦ୍ୟ ବ୍ୟଞ୍ଜନ ଥୁଆ ହୋଇଛି। ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ତାଙ୍କ ପତ୍ନୀଙ୍କୁ ପଚାରିଲେ। ପତ୍ନୀ ସବୁ କଥା କହିଲେ। ସମସ୍ତ ବୃତ୍ତାନ୍ତ ଶୁଣି ସାରିବା ପରେ ଗୀତା ପଣ୍ଡାର ଆନନ୍ଦ କହିଲେ ନ ସରେ। ତେବେ ସାକ୍ଷାତ ବାଳକ ରୂପୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛ, ତମେ ବହୁତ ଭାଗ୍ୟବାନ। ତାଙ୍କ ପତ୍ନୀ ଏଥରକ ସବୁ ବୁଝିପାରିଲେ। ଏବେ ଏହି ଭୁଲ ପାଇଁ କ୍ଷମା ପ୍ରାର୍ଥନା ମାଗିଲେ। ଏହିପରି ପତି ପତ୍ନୀ ଭଗବାନଙ୍କ ଶ୍ରୀ ଜଗନ୍ନାଥଙ୍କ ଭକ୍ତିରେ ଲୀନ ରହିଲେ। ଏହାପରେ ତାଙ୍କ ଜୀବନ ଯାପନ ସୁଖରେ କଟିବାକୁ ଲାଗିଲା।